ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ପକ୍ଷରୁ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁଜଙ୍ଗ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଚାଷ ଜମିକୁ ଜଳ ଯୋଗାଣ, ଖାଦ୍ୟଶସ୍ୟ ରଖିବା ନିମନ୍ତେ ଗୋଦାମ ଗୃହ, ଶୀତଳ ଭଣ୍ଡାର, ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପ୍ରଦାନ ଆଦି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଭାରତ ଭଳି କୃଷି ପ୍ରଧାନ ଦେଶରେ ଚାଷୀଙ୍କ ପ୍ରତି ସରକାର ଅବହେଳା କରୁଥିବା ସହ ମୁନାଫାଖୋର ଓ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେଉଥିବା ଦ୍ୱାରା କୃଷକମାନଙ୍କ ଉନ୍ନତି ହୋଇପାରୁନାହିଁ ବୋଲି ସଂଗଠନର ଉପଦେଷ୍ଟା ମଣ୍ଡଳୀ ସଭ୍ୟ ଉତ୍ତମ ଚନ୍ଦ୍ର ଓ ବାବୁରାମ ଚୌଧୁରୀ ପ୍ରକାଶ କରିଥିଲେ। ସେ ନିଶା ନିବାରଣ ପାଇଁ କରିଥିଲେ, ସେ କହୁଥିଲେ ଆଜି ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଦିବସ। ଏହି ଅବସରରେ ସେ ଯେହେତୁ ଚାଷୀ ଆନ୍ଦୋଳନର ସ୍ରଷ୍ଟା, ଯେପରିକି ସ୍ୱାଧୀନତା ଆନ୍ଦୋଳନ ପୂର୍ବରୁ ମଧ୍ୟ ଚାଷୀର ଉନ୍ନତି ପାଇଁ ସେ ଆନ୍ଦୋଳନ କରିଥିଲେ, ଏବଂ ସେହି ପରିପ୍ରେକ୍ଷୀରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଦଫା ଦାବି, କୃଷକମାନଙ୍କର 12 ଦଫା ଦାବି, ଯେଉଁଥିରେ ଜଳସେଚନ ରହିଛି, ଜଳ ନିଷ୍କାସନ ରହିଛି, ଏବଂ ପ୍ରାଇସ୍ ଉପଯୁକ୍ତ ମୂଲ୍ୟ ତା'ର ଉତ୍ପାଦିତ ଦ୍ରବ୍ୟର ଚାଷୀ ପାଇବ, ଏବଂ ଗୋଦାମ ଘରର ସୁଯୋଗ ପାଇବ, ଶୀତଳ ଭଣ୍ଡାର ହେବ, ଏସବୁ ଯେଉଁ ଦାବି ରହିଛି 12 ଦଫା ସମ୍ବଳିତ ଦାବିପତ୍ର ଆମେ ତହସିଲଦାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆଜି ପ୍ରଦାନ କଲୁ, ଏବଂ ଅବିଳମ୍ବେ ଏଗୁଡ଼ିକ ସମାଧାନ ହେବା ଦରକାର ଆମେ ଚାହୁଁଛୁ, ଏବଂ ପରେ ପରେ ଏକ ଆନ୍ଦୋଳନ, ଜଳ ନିଷ୍କାସନ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ଆମ ଅଞ୍ଚଳର, ସେ ତା ପାଇଁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ। ଗୋଟେ ଧାରଣା ଏଇଠି ହେବ ଲଗାତାର, 28 ପଞ୍ଚାୟତରୁ 58 ଜଣ 56 ଜଣ ଧାରଣାରେ ବସିବେ। ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ଆମେ ଚାହୁଁଛୁ, ଏହି ଦାବି ନେଇକରି ଏ କାର୍ଯ୍ୟକ୍ରମ ଆଗକୁ ରହିଛି। ଦାବି ଯେଉଁଟା ରହିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ଚାଷୀର ମଙ୍ଗଳ ପାଇଁ ଯାହା ଦରକାର ସେଇଭଳିଆ ଦାବି ରହିଛି। ମୁଖ୍ୟତଃ ଇଏ ଅଞ୍ଚଳର ଜଳ ନିଷ୍କାସନ ପଥକୁ, ଶିଳ୍ପର ଉନ୍ନତି ହେବା ଦ୍ୱାରା ଜଳ ନିଷ୍କାସନ ପଥକୁ ଅବରୋଧ କରାଯାଉଛି। ସେ ଜଳ ନିଷ୍କାସନ ପଥକୁ ଖୋଲିବା ପାଇଁ ବା ଜଳ ନିଷ୍କାସନ ପଥକୁ ଠିକ୍ ଭାବରେ କରିବା ପାଇଁ, ଜଳ ନିଷ୍କାସନ ଠିକ୍ ଭାବରେ ହେବା ପାଇଁ ସିଏ ବି ଗୋଟେ ଦାବି ରହିଛି, ଯେଉଁଟାକି ଆମ ଇଏ ଅଞ୍ଚଳର ମୁଖ୍ୟ ଦାବି। ତେଣୁ ଆଜି ଏଇ ପବିତ୍ର ଜନ୍ମଦିନରେ, ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନରେ ଆମେ ଦାବିପତ୍ର ଦେଲୁ।